ଅମଳ ସମୟ ଆସିଲାଣି, କିନ୍ତୁ ମୁଣ୍ଡରେ ହାତ ଦେଇ ବସିଛି ଚଷା ପୁଅ। ନିଅଣ୍ଟିଆ ବର୍ଷା ଓ ପାଣି ଅଭାବରୁ ଫଟା ବିଲ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ଧାନ ଥୋଡ଼ ଧରି ଫୁଲ ଉଡ଼ାଇବା ସମୟରେ ବିଲ ଫାଟି ଆଁ କରିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଓ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳସେଚନର ବିଶେଷ ସୁବିଧା ନଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୌଳିକ ପରିସ୍ଥିତି ସୃଷ୍ଟି ହେବାକୁ ବସିଛି। ବ୍ୟାଙ୍କ ଏବଂ ବିଭିନ୍ନ ଲୋକଙ୍କଠାରୁ କରଜ କରି ଟଙ୍କା ଆଣି ଚାଷରେ ଲଗାଯାଇଥିଲା, କିନ୍ତୁ ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ଚଳିତ ବର୍ଷ ଭଲ ଫସଲ ଅମଳ ହେବାକୁ ଆଶା ବାନ୍ଧିଥିବା ବେଳେ ଏବେ ସେସବୁ ଭାଙ୍ଗି ଚୁର୍ମାର ହୋଇଯାଇଛି। ଗାଁରେ ଉଠା ଜଳସେଚନ ପ୍ରକଳ୍ପ ନଥିବା ବେଳେ ରାଜ୍ୟ ସରକାରଙ୍କର କୃଷି ବିଭାଗ ପକ୍ଷରୁ ମଧ୍ୟ କୌଣସି ସୁବିଧା ମିଳିନି। ଅନ୍ୟପଟେ ସରକାରୀ ସହାୟତା ନ ମିଳିଲେ ଚାଷ ଜମିରେ ଜୀବନ ହାରିଦେବେ ବୋଲି କହିଛନ୍ତି ଚାଷୀ। ଆଜ୍ଞା, ଆମେ ଚାଷ ତ କରିଥିଲୁ, ପାଣି ତ ସୁବିଧା କିଛି ନାହିଁ, ଧାନ ଏବେ ମରିବାକୁ ବସିଲାଣି। ଗଭର୍ଣ୍ଣମେଣ୍ଟ ବି କିଛି ସୁବିଧା ଏତେ ଦିନ ଯାଏ ବି ଆମର ଏଠି ହେଇପାରୁନୁ। ସରକାର କିଛି ଦେନେ ତ ଆମର ଏଠି ହେଇପାରେ ତ ଆମେ ଜାଣିବା ଯେ ଆମକୁ ସରକାର କିଛି ଆମକୁ ସାହାଯ୍ୟ କରୁଛି କି ଆମେ ତାଙ୍କ ଯୋଗୁଁ ଆମେ ଉପକୃତ ହେଉଛେ ବୋଲି ନା। କିଛି ଦିନ ପରେ ଅମଳ ହେଇଥାନ୍ତା, ଅମଳ ତ ପାଇବାର ନାହିଁ, ଧାନ ମାସେ ପରେ କଟା ହେଇଥାନ୍ତା, ତେଣୁ ଲୋନ୍ କେମିତି ସୁଝିବା କ'ଣ କରିବା, ଏତେ ପାଣି ତ ଛାଡ଼ିବାନି, ସରକାରଙ୍କର କୌଣସି ସୁବିଧା ବି ଆସିପାରୁନି, କ'ଣ କରିବି, ଲାଷ୍ଟରେ ଆଉ ସୁଇସାଇଡ଼ କରିବାର ହେଉଛି ଆଉ। ଚଳିତ ବର୍ଷ ଖରିଫ ଋତୁରେ ପଞ୍ଚାୟତର 5000+ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେହିପରି ଚାଷ ଜମି ନିକଟରେ ଜଳସେଚନର କୌଣସି ସୁବିଧା ନଥିବାରୁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଠି କେନାଲ ଅଛି ସେଠି କେନାଲରେ ପାଣି ନାହିଁ। ବିଲ ଭିତରେ ବହୁ ଉଠା ଜଳସେଚନ ସୁବିଧା ଫେଲ୍ ମାରିଛି। ବର୍ତ୍ତମାନ ହେଉଛି ଧାନ ଫସଲରେ ଥୋଡ଼ ଧରିବା ଆରମ୍ଭ କରି ଫୁଲ ଉଡ଼ାଇବାର ସମୟ, କିନ୍ତୁ ଏତିକି ବେଳେ ହିଁ ବିଲରେ ପାଣି ନାହିଁ। ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିଥିବା କାରଣରୁ ଚାଷ କାମ ମଧ୍ୟ ବିଳମ୍ବରେ ହୋଇଥିଲା। ଇତିମଧ୍ୟରେ ପାଣି ଅଭାବରୁ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ଅଞ୍ଚଳର ଚାଷୀମାନେ ଭଡ଼ାରେ ପାଣି ମୋଟର ଆଣି ବିଲରେ ପାଣି ମଡ଼ାଉଥିବା ବେଳେ ଏବେ ସୁଦ୍ଧା ସରକାରୀ ଅଧିକାରୀମାନଙ୍କର ଦେଖା ନାହିଁ। ଧାନ ବିଲରେ ପାଣି ସମସ୍ୟାକୁ ନେଇ ଜିଲ୍ଲାର କୃଷି ବିଭାଗକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବର୍ତ୍ତମାନ ତ କିଛି ସୁବିଧା ପାଉନେ, ଧାନ ତ ବିଲରେ ଚାଲିଯାଉଛୁ ଆଉ ମୁଣ୍ଡର ହାତ ଦେଇକି ବଜିଯାଇଛେ, ଆଉ କ'ଣ କରିବା, ପାଣି ସୁବିଧାଟି କିଛି ନାହିଁ, କି ଖାଇବା ପାଇଁ କ'ଣ କରିବା, ବୁଢ଼ା ବୟସର ବିଲ ବାଡ଼ି ଚାଲିଗଲା ବେଳକୁ ପାଣି କିଣିକି 1000 ଟଙ୍କା ପଏଣ୍ଟର ବି ସୁବିଧା ନାହିଁ, ପାଣି ଏଠି ପମ୍ପରୁ କିଣିକି 1000 ଟଙ୍କାର ପାଣି ଆଣୁଛୁ। କିଛି ସରକାରରୁ ସାହାଯ୍ୟ ମିଳନ୍ତା, କିଛି କରନ୍ତେ, କିଛି ମିଳିଲେ ସିନା ହେବ। ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ରାଜ୍ୟ ସରକାର ଚାଷୀଙ୍କ ପାଇଁ କେତେ ଉଦାରତା ତାହା ବାସ୍ତବ ଚିତ୍ରରୁ ଜଣାପଡ଼ୁଛି। ଅନ୍ୟପଟେ ଉକ୍ତ ପଞ୍ଚାୟତର କିଛି ଚାଷୀ ରାଜ୍ୟ ସରକାରଙ୍କ କୃଷି ଯୋଜନାରୁ ବଞ୍ଚିତ ଅଛନ୍ତି। ଜଳ ବହୁଳେ ସର୍ବନାଶ, ଜଳ ବିହୀନେ ସର୍ବନାଶ, ଆଉ ଦିନ କେଇଟା ପରେ ଅମଳ ହେଇଥାନ୍ତା ଧାନ, କିନ୍ତୁ ଏବେଠୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଗୋଟାଏ ପଟେ ବିଲ ଫାଟି ଆଁ କରିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଡିଣ୍ଡିମ ବାଡ଼ଉଛନ୍ତି। ବିକାଶ ନାଁରେ ଇଏ ବାସ୍ତବ ଚିତ୍ର କିଛି ଅଲଗା କହୁଛି। ତେବେ ଦେଖିବାକୁ ବାକି ରହିଲା ଇଏ ଚାଷୀ କୂଳଙ୍କ ସମସ୍ୟା କେବେ ସମାଧାନ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜୟଦେବ ପଣ୍ଡିତଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।